କ'ଣ ଆପଣ ଜାଣିଛନ୍ତି କି ରାବଣ ପୋଡ଼ି କେବେ ଓ କାହିଁକି ଆରମ୍ଭ ହୋଇଥିଲା? ଜାଣିନାହାନ୍ତି ଯଦି, ଏବେ ହିଁ ଜାଣନ୍ତୁ। ରାମାୟଣରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ହାତରୁ ରାବଣଙ୍କର ବିନାଶକୁ ଲୋକାଲୋଚନକୁ ଆଣିବା ଏବଂ ପୌରାଣିକ କଥାକୁ ବଜାୟ ରଖିବା ପାଇଁ ଭାରତରେ ସର୍ବପ୍ରଥମେ 1948 ମସିହାରେ ରାବଣ ପୋଡ଼ି ମହୋତ୍ସବ ଆରମ୍ଭ କରାଯାଇଥିଲା। କାରଣ ରାବଣ ଯେତେବେଳେ ଲୋଭୀ, ଗର୍ବୀ ଓ ଅହଙ୍କାରୀ ପାଲଟିଗଲେ, ସେ କେଉଁ ନା କେଉଁ ଦେବତା ହାତରୁ ମରିବାଟା ସୁନିଶ୍ଚିତ ଥିଲା। ଯେତେବେଳେ ସେ ଜାଣିବାକୁ ପାଇଲେ, ଯଦି ସେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ହାତରୁ ମରିବେ, ତାହେଲେ ତାଙ୍କର ଆତ୍ମାକୁ ଶାନ୍ତି ମିଳିବ। ହେଲେ ମରିବେ କିପରି? ବିନା ଦୋଷରେ ତ ପ୍ରଭୁ ଶ୍ରୀ ରାମଚନ୍ଦ୍ର କାହାରି ଅନିଷ୍ଟ କରନ୍ତିନି। ସେଥିପାଇଁ ରାବଣ ପ୍ଲାନିଂ କରିନେଇଥିଲା ସୀତାହରଣ। କିନ୍ତୁ ରାବଣ ଥିଲେ ଜଣେ ଜ୍ଞାନୀ, ଗୁଣୀ ଆଉ ମହାନ ଋଷି ମଧ୍ୟ। ସେ ମାତା ସୀତାଙ୍କୁ କୌଣସି ଖରାପ ବା ମନ୍ଦ ଉଦ୍ଦେଶ୍ୟ ରଖି ଚୋରି କରିନଥିଲେ। ସେ ମାତା ସୀତାଙ୍କୁ ଲଙ୍କାର ଅଶୋକ ବଟିରେ ରଖି ମାତା ଭଳି ପୂଜା କରୁଥିଲେ। ଆଉ ସବୁବେଳେ ସେ ପ୍ରାର୍ଥନା କରୁଥିଲେ, କେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆସିବେ ଆଉ ତାଙ୍କର ବିନାଶ କରିବେ, ଯୋଉଥିପାଇଁ କି ଆରମ୍ଭ ଯାଇଥିଲା ରାମାୟଣ। ଆଉ ହଁ, ରାବଣ ଥିଲେ ଜଣେ ବଡ଼ ଶିବ ଭକ୍ତ, ଯିଏକି ଶିବ ତାଣ୍ଡବର ରଚନା କରିଥିଲେ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।